ଗାଁ ଗାଁରେ ବସୁଛି କଙ୍ଗାରୁ କୋର୍ଟ। ଅର୍ଥଦଣ୍ଡ ସାଙ୍ଗକୁ କରାଯାଉଛି ସାମାଜିକ ବାସନ୍ଦ। ବାସନ୍ଦ ପରିବାରକୁ ଗାଁରେ କରାଯାଉଛି ନିଆଁ ପାଣି ବନ୍ଦ। ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସକୁ ମାନୁଛନ୍ତି ଲୋକେ। ଗୁଣିଆ ସନ୍ଦେହ କରି ଗୋଟିଏ ପରିବାରକୁ ବାସନ୍ଦ କରିଛନ୍ତି ଗାଁର କଙ୍ଗାରୁ କୋର୍ଟ। ତାହା ପୁଣି ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ପାଞ୍ଚ ବର୍ଷ ହେଲାଣି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଦିଗି ଗାଁରେ ଦେଖିବାକୁ ମିଳିଛି ସାମାଜିକ ବାସନ୍ଦ ପରି କୁଶ୍ଚିତ ଘଟଣା। ମୋ ନାଁ ହରିଭଜନା ବାପନା ରାମ ସେନା, ଗ୍ରାମ ଦିଗି ପୋଷ୍ଟ ପୋଖରୀ ଭାୟା ଗାଙ୍ଗପୁର। ଆଜି କ'ଣ ପାଇଁ ଆସିଥିଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ? ଉପଜିଲ୍ଲା କାର୍ଯ୍ୟାଳୟକୁ ଆସିଥିଲି। ମୋତେ ଆଜି ଦୀର୍ଘ ପାଞ୍ଚ ବର୍ଷ ହେଲା ବାସନ୍ଦ ଘରେ ରଖିଛନ୍ତି। ଖଟ ବି ଦିଆହେଇନି, ନିର୍ଦ୍ଦୋଷରେ ମୋତେ ଲଗେଇକିରି 2 ଲକ୍ଷ ଜରିମାନା କରିଛନ୍ତି। ସେ 2 ଲକ୍ଷ ନ ଦେଲା ଯାକ ତୋତେ ଗାଁରେ କୌଣସି ମାଙ୍ଗାଳିକ କାମ ନାହିଁ, ଭଲ ମନ୍ଦ କୌଣସିରେ ନାହିଁ। ବହୁତ ଦୋକାନ ବାଡ଼ି ଗାଈ ଗୋରୁ ତୋବା ଭଣ୍ଡାରୀ ଇତ୍ୟାଦି ପ୍ରକାର ବହୁତ ଗୋଟେ ମନା କରି ହଇରାଣ କରୁଛନ୍ତି। କେଉଁ ଗାଁ ଲୋକ ହଇରାଣ କରୁଛନ୍ତି? ଦିଦି କେତେ ପରିବାର ଅଛନ୍ତି ସେଠି, କେତେ ଜଣ? 200। ମୋତେ ଜଣେ ଆଉ 2-3 ଜଣ ଯେଉଁ ପଡ଼ିଥିଲେ ସେମାନଙ୍କୁ ମିଛରେ କହିକି ତାଙ୍କେ ଦିଅ ହଁ ମାରିଦିଅ ବୋଲି କହି ପଇସା ନ ଦେଇକିରି ମଧ୍ୟ ତାଙ୍କେ ମିଶିଗଲେ। ସେ ଦେଇଛନ୍ତି କି ନ ଦେଇଛନ୍ତି ମନା ବାସନ୍ଦ କରିବାର କାରଣ କ'ଣ? ଗାଁ ଲୋକ ଖଟ ବି ଦିଆ ଆଣିକିରି ଗୁଣିଆ ବୋଲି ବାସନ୍ଦ କରୁଛନ୍ତି। ହଁ ଦୀର୍ଘ ପାଞ୍ଚ ୟା ପରେ ପୋଲିସ ଆଶ୍ରୟ ନେଲି, ପୋଲିସ ମଧ୍ୟ ବୁଝିଲେନି। ଏସ୍ପି କଲେକ୍ଟର ସବ୍ କଲେକ୍ଟର DSP ସମସ୍ତଙ୍କୁ ଜଣାଇଲି ମଧ୍ୟ, ସେମାନେ ବି ଏବେ ବି କୌଣସି ତଦାରଖ ନେଲେନି। ମୁଁ ବହୁତ ଦୁଃଖରେ ଚଳୁଛି। ସାମ୍ବାଦିକମାନେ କ'ଣ ଭଗବାନ କ'ଣ ମୋତେ ଏଇ ମାନବ ସମାଜରେ ରଖିବାକୁ ଚାହିଁବି କି ନହେଲେ ଆତ୍ମହତ୍ୟା କରିବାକୁ ପଡ଼ିବ? ସବୁ ଅସୁବିଧା କିଛି ଆଗା କୌଣସି ମାଙ୍ଗାଳିକ କାମ ନାହିଁ। ପୁଅ ଝିଅ ବାହା କରିବାକୁ ଏବେ ଗାଁରେ ପଞ୍ଚପାଟିକି ମନା କରିବା ଯୋଗେ ଆମର କୁଳ ସମାଜ କହୁଛି ଯେ ତୋତେ ପଞ୍ଚପାଟିକି ମନା କରିଛନ୍ତି, ଆମର ତୋତେ କାଗଜ ଦେବୁନୁ। ଅଞ୍ଚଳ କହିଲା ତୁମେ କାଗଜ ଦେବାକୁ ବାଧ୍ୟ ହେଲେ ମଧ୍ୟ ଆମକୁ ମାନୁନାହାନ୍ତି। ଆମ ଗାଁରେ ପଞ୍ଚପାଟିକି ମନା କରିଛନ୍ତି, ଆମେ କାଗଜ ଦେବୁନୁ। ହଁ କାଗଜପତ୍ର ଗାଁ କମିଟି ଦେଲେ ଏକା ପୁଅ ଝିଅ ବାହା ହୋଇପାରିବ, ମଣ୍ଡଳ ଦେବି ବୋଲି ବୋଲୁଛି, ହେଲେ ମଧ୍ୟ ଗ୍ରାମ କମିଟି କାଗଜ ନଦେଲେ ସମାଜ ମାନୁନି। ପରିବାରରେ ମୋ ଝିଅ ରହୁଛି, ମୁଁ ରହୁଛି, ଆଉ ମୋ ସ୍ତ୍ରୀ ରହୁଛନ୍ତି। ଆମେ ଗାଁ ବାହାରେ ଯାଇକି ଗୋଟେ ଘର ବିକ୍ରି କରୁଛୁ, ବିଲବାଡ଼ି ଅଛି ସେଠି, ଆମେ ଅଛି ନିଜ ଘରକୁ ଆସୁଛୁ। ହଁ ସେଠି ରଖୁଛୁ ଗାଈ ଗୋରୁ, ଆଉ ଆଙ୍କେ ତ ଗାଈ ଗୋରୁ ମଧ୍ୟ ତଡ଼ିଦେଲେ ଗାଁରୁ ଏଭଳିଆ। ହଁ ଘରକୁ ଆସୁଛୁ ଖାଇବାକୁ, କେତେବେଳେ କେମିତି ଆସୁଛି ସେଇଠି ରହୁଛି ଗାଁରୁ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଦିଗି ଗାଁର ହରିହର ଜେନା ବୟସ ପ୍ରାୟ 64 ବର୍ଷ ହେବ। ନ୍ୟାୟ ପାଇଁ 5 ବର୍ଷ ହେଲା ଥାନାଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠାକୁ ଦୌଡ଼ିଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ସୂଚନା ମୁତାବକ ଆଜିକୁ 5 ବର୍ଷ ପୂର୍ବେ ସେହି ଗାଁରେ ଏକ ଝିଅର ମୃତ୍ୟୁ ହେବା ପରେ ଗାଁ ଲୋକେ କିଏ ଗୁଳି କରି ମାରିଥିବା ସନ୍ଦେହ କରି ଖଟ ବିଦ୍ୟାର ଆଶ୍ରୟ ନେଇଥିଲେ। ଖଟ ହରିହରଙ୍କ ସମେତ ଆଉ 4 ଜଣଙ୍କୁ ଲାଗିଥିଲା, ହେଲେ ଗୁଣିଆ କଥାକୁ ବିଶ୍ୱାସ କରି ହରିହର ସେମାନଙ୍କ ମଧ୍ୟରେ ମୁଖ୍ୟ, ଆଉ ସେ ହିଁ ଗୁଳି କରି ଝିଅକୁ ମାରିଦେବା କଥା କହି ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିବା ସହିତ 2 ଲକ୍ଷ ଟଙ୍କା ଜରିମାନା ପକାଇଥିଲେ ଗାଁର କଙ୍ଗାରୁ କୋର୍ଟ। କେବଳ ସେତିକି ନୁହେଁ, ତାଙ୍କର ଦାନ୍ତ ଭାଙ୍ଗି ତାଙ୍କୁ ବିଷ୍ଟା ମଧ୍ୟ ଜୋର ଜବରଦସ୍ତ ଖୁଆଇଥିଲେ ଗାଁ ଲୋକେ। ଏତେଗୁଡ଼ିଏ ଟଙ୍କା ଯୋଗାଡ଼ କରିନପାରି ହରିହର ହତାଶ ହୋଇପଡ଼ିଥିଲେ। ସେ ସମୟରେ ଥିବା ଗାଁ ସଭାପତିଙ୍କ ନେତୃତ୍ୱରେ ଗାଁରେ ବୈଠକ କରି ହରିହରଙ୍କ ପରିବାରକୁ ଗାଁରେ ବାସନ୍ଦ କରିଦିଆଗଲା। ଗାଁ ଲୋକେ ତାଙ୍କୁ ବାସନ୍ଦ କରିବା କଥା କୁଳକୁ ଜଣାଇବା ପରେ କୁଳ ସମାଜରେ ମଧ୍ୟ ତାଙ୍କ ପରିବାରକୁ ବାସନ୍ଦ କରିଦିଆଯାଇଛି, ଫଳରେ ହରିହର ତାଙ୍କ ବଢ଼ିଲା ପୁଅ ଝିଅର ବିବାହ କରିପାରୁନାହାନ୍ତି। ଏବେ ସେ ବହୁ ଦୁଃଖ କଷ୍ଟରେ ମୂଲ କାମ କରି ଚଳି ଆସୁଛନ୍ତି। ଜଣେ ଗୋଟେ ବ୍ୟକ୍ତି ଅଛନ୍ତି, ଯେଉଁ ବୃଦ୍ଧ ବୟସ ଯେଉଁଟା 75 ବର୍ଷ ହେଲା, ଆଜକୁ 3 ବର୍ଷ ହେଲା ସିଏ ବାସନ୍ଦ ହେଇ ଗ୍ରାମ ଲୋକ ନିଆଁ ପାଣି ମନା କରିଛି। ତା ଝିଅ ବି କଲେଜକୁ ପାଠ ପଢ଼ିବାକୁ ତାକୁ କିଏ ସହଯୋଗ କରୁଛନ୍ତି, ବିଭିନ୍ନ ପ୍ରକାର ହଟ ହଟା କରୁଛନ୍ତି, କ'ଣ ସହଯୋଗ ପାଇପାରିବେ? ସାମ୍ଭବ ନାହିଁ। ଏ ବିଷୟରେ SDPOକୁ ଯାଞ୍ଚ ପାଇ କହିଛି, ଅର୍ ଯୋ ବି ଏ ବିଷୟରେ କାନୁନୀ ପ୍ରାବଧାନ ଅଛି, ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ ମାମଲାକ ସମାଧାନ ସେଠି ବାହାରିବ। ବହୁତ ଥର ସେ ଅଭିଯୋଗ କଲାଣି, ଥାନାକୁ ଯାଇଛି, ଚିଠି ସବୁ କଲାଣି, ଏବେ ମାମଲା ସଂଜ୍ଞାନ ଆସିଛି। ଆମେ ଏ ବିଷୟରେ ଯାଞ୍ଚ ତଦନ୍ତ SDPOକୁ ଇଣ୍ଟରେଷ୍ଟ କରୁଛୁ, ଆର୍ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ ମାମଲାକ ସମାଧାନ ହେଉଛି। ଆମେ ପାଇଁ ଯେଉଁ ଆମ ପୋଲିସ ସମିତି କି ତରଫ ସେ ମିଟିଂ ଅଛି, କିମ୍ବା ଅନ୍ୟାନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ଆମେ ତାଙ୍କ ସାହାଯ୍ୟ ନେଉଛୁ। ଆୱେର୍ନେସ୍ କାର୍ଯ୍ୟକ୍ରମ କେ ତହତ କି ଏ ବାଛନ ନା କରାଯାଉ, ଏ ବିଷୟରେ ଆମେ ସଚେତ ଯେଉଁ
सचेतनता अच्छी चलने आम निर्देश देचु आम आशा करूचु कि आईन अनुसार कार्रवाई और प्रॉपर अवेयरनेस कैंपेन के थ्रू ये समस्या का समाधान बाहर ढूंढ पारू। थैंक यू सर। गंजाम जिला प्रशासन और गंजाम पुलिस द्वारा एवं बड़गढ़ और सोरडा थाना इलाकर अनेक सामाजिक बासंत उठाइबारे पुलिस सफलता शुण्वापुर भंजनगर उपजिला कार्यालय ठारे होता जनशुणी में अभियोग सहित न्याय देवाई एसपी पाखे अभियोग कर हरिहर अंपटे घटना संपर्क में गंजाम एसपी जाणापर भंजनगर एसपी को तदंत निर्देश देवा सहित खूब शीघ्र समस्या समाधान हो प्रतिक्रिय सुशांत पटनायक सकाळ खबर।